ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶ୍ୱं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିଧ୍ୟାनं ଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରಂ ସର୍ବଲୋକୈକନାଥମ୍। ଆଜ୍ଞା, ଆଜି ଆମେ ପୌଷ ମାସର କୃଷ୍ଣ ପକ୍ଷର ସଫଳା ଏକାଦଶୀ କଥା ଶ୍ରବଣ କରିବା। ଯୁଧିଷ୍ଠିର ପଚାରିଲେ, ହେ ସ୍ୱାମୀ, ପୌଷ ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ହୁଏ, ଏହାର ନାମ କ'ଣ? ଏହାର ବିଧି କ'ଣ ତଥା ଏଥିରେ କେଉଁ ଦେବତାଙ୍କୁ ପୂଜା କରାଯାଏ, ଏହା କହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜେନ୍ଦ୍ର, ବଡ଼ ବଡ଼ ଦକ୍ଷିଣା ମିଳୁଥିବା ଯଜ୍ଞରୁ ମୋତେ ଯେତେ ସନ୍ତୋଷ ମିଳେ ନାହିଁ, ଏକାଦଶୀ ବ୍ରତ ଅନୁଷ୍ଠାନରୁ ସେତିକି ମିଳେ। ପୌଷ ମାସ କୃଷ୍ଣ ପକ୍ଷରେ ସଫଳା ନାମକ ଏକାଦଶୀ ପଡ଼େ। ସେ ଦିନ ବିଧିପୂର୍ବକ ଭଗବାନ ନାରାୟଣଙ୍କର ପୂଜା କରିବା ଉଚିତ। ଯେପରି ନାଗମାନଙ୍କ ମଧ୍ୟରେ ଶେଷନାଗ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ତଥା ଦେବତାମାନଙ୍କ ମଧ୍ୟରେ ଶ୍ରୀ ବିଷ୍ଣୁ ଶ୍ରେଷ୍ଠ ଅଟନ୍ତି, ସେହିପରି ସମ୍ପୂର୍ଣ୍ଣ ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ଶ୍ରେଷ୍ଠ। ରାଜନ, ସଫଳା ଏକାଦଶୀରେ ନାମ ମନ୍ତ୍ର ଉଚ୍ଚାରଣ କରି ନଡ଼ିଆ, ଗୁଆ, କାଗିଜି ଲେମ୍ବୁ, ଟଭା, ଡାଳିମ୍ବ, ଅଁଳା, ଲବଙ୍ଗ, ପଅଁରକୋଳି ତଥା ବିଶେଷତଃ ଆମ୍ବ ଓ ଧୂପ ଦୀପରେ ଶ୍ରୀହରିଙ୍କର ପୂଜା କରିବା ଉଚିତ। ସଫଳା ଏକାଦଶୀରେ ବିଶେଷ ରୂପରେ ଦୀପ ପ୍ରଦାନ କରିବାର ବିଧାନ ଅଛି। ରାତିରେ ବୈଷ୍ଣବ ପୁରୁଷଙ୍କର ସଙ୍ଗରେ ଜାଗରଣ କରିବା ଉଚିତ। ଜାଗରଣକାରୀଙ୍କୁ ଯେଉଁ ଫଳପ୍ରାପ୍ତି ହୁଏ, ତାହା ହଜାର ବର୍ଷ ତପସ୍ୟା କଲେ ମଧ୍ୟ ମିଳେ ନାହିଁ। ନୃପଶ୍ରେଷ୍ଠ, ଏବେ ସଫଳା ଏକାଦଶୀର ଶୁଭ କଥା ଶୁଣ। ଚମ୍ପାବତୀ ନାମକ ଏକ ବିଖ୍ୟାତ ନଗର ଅଛି, ଯାହା ଦିନେ ରାଜା ମାହିଷ୍ମତୀଙ୍କର ରାଜଧାନୀ ଥିଲା। ରାଜର୍ଷି ମାହିଷ୍ମତୀଙ୍କର ପାଞ୍ଚଜଣ ପୁତ୍ର ଥିଲେ। ସେହିମାନଙ୍କ ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ସର୍ବଦା ପାପକର୍ମରେ ଲିପ୍ତ ରହୁଥିଲା। ପରସ୍ତ୍ରୀଗାମୀ, ବେଶ୍ୟାସକ୍ତ ଥିଲା। ସେ ପିତାଙ୍କର ଧନକୁ ପାପକର୍ମରେ ହିଁ ଖର୍ଚ୍ଚ କଲା। ସେ ସର୍ବଦା ଦୁରାଚାର ପରାୟଣ ତଥା ବୈଷ୍ଣବ ଓ ଦେବତାଙ୍କର ନିନ୍ଦା କରୁଥିଲା। ନିଜ ପୁତ୍ରକୁ ଏହିପରି ପାପଚାରୀ ଦେଖି ରାଜା ମାହିଷ୍ମତୀ ତାହାର ନାମ ଲୁମ୍ପକ ରଖିଥିଲେ। ତାପରେ ପିତା ଓ ଭାଇମାନେ ମିଶି ତାକୁ ରାଜ୍ୟରୁ ବିତାଡ଼ିତ କରିଦେଲେ। ଲୁମ୍ପକ ଘନ ଜଙ୍ଗଲ ମଧ୍ୟକୁ ଚାଲିଗଲା। ସେହିଠାରେ ରହି ସେ ପ୍ରାୟ ସମସ୍ତ ନଗରରୁ ଧନ ଅପହରଣ କରିନେଲା। ଦିନେ ଯେତେବେଳେ ରାତିରେ ସେ ଚୋରି କରିବାକୁ ନଗରକୁ ଆସିବାରୁ ସିପାହୀମାନେ ତାକୁ ଧରିନେଲେ। କିନ୍ତୁ ସେ ନିଜକୁ ରାଜା ମାହିଷ୍ମତୀଙ୍କର ପୁତ୍ର ବୋଲି ପରିଚୟ ଦେବାରୁ ସିପାହୀମାନେ ତାକୁ ଛାଡ଼ିଦେଲେ। ସେ ପୁଣି ବଣକୁ ଫେରି ଆସିଲା ଏବଂ ମାଂସ ତଥା ବୃକ୍ଷର ଫଳ ଖାଇ ଜୀବନ ନିର୍ବାହ କରିବାକୁ ଲାଗିଲା। ସେହି ଦୁଷ୍ଟର ବିଶ୍ରାମ ସ୍ଥଳରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ନିକଟରେ ରହିଥିଲା। ସେ ଅଶ୍ୱତ୍ଥ ବୃକ୍ଷ ବହୁତ ବର୍ଷର ପୁରୁଣା ଥିଲା। ସେହି ବଣରେ ସେ ବୃକ୍ଷକୁ ଏକ ମହାନ୍ ଦେବତା ବୋଲି ବିଶ୍ୱାସ କରାଯାଉଥିଲା। ପାପବୁଦ୍ଧି ଲୁମ୍ପକ ସେହିଠାରେ ନିବାସ କରୁଥିଲା। ଦିନେ କୌଣସି ସଞ୍ଚିତ ପୁଣ୍ୟର ପ୍ରଭାବରେ ତା ଦ୍ୱାରା ଏକାଦଶୀ ବ୍ରତ ପାଳନ ହୋଇଗଲା। ପୌଷ ମାସର କୃଷ୍ଣପକ୍ଷ ଦଶମୀ ଦିନ ପାପିଷ୍ଠ ଲୁମ୍ପକ ଗଛର ଫଳ ଖାଇଲା ଏବଂ ବସ୍ତ୍ରହୀନ ହେବା କାରଣରୁ ସାରା ରାତି ଶୀତରେ କଷ୍ଟ ଭୋଗିଲା। ଏହି ସମୟରେ ତାକୁ ନିଦ ଆସିଲା ନାହିଁ କି ଆରାମ ମଧ୍ୟ ମିଳିଲା ନାହିଁ। ସେ ନିଷ୍ପ୍ରାଣ ହୋଇ ପଡ଼ିରହିଲା। ସୂର୍ଯ୍ୟୋଦୟ ହେବା ପରେ ମଧ୍ୟ ତାର ଚେତା ଆସିଲା ନାହିଁ। ସଫଳା ଏକାଦଶୀ ଦିନ ମଧ୍ୟ ଲୁମ୍ପକ ଚେତାଶୂନ୍ୟ ହୋଇ ରହିଲା। ଦ୍ୱିପ୍ରହର ବେଳକୁ ତାର ଚେତା ଫେରିଲା। ତାପରେ ଏପଟ ସେପଟ ଅନାଇ ଉଠିଲା। ଛୋଟା ଲୋକ ପରି ଚାଲି ଚାଲି ବଣ ମଧ୍ୟକୁ ଗଲା। ସେ ଭୋକରେ ଦୁର୍ବଳ ଓ ବ୍ୟାକୁଳ ଥିଲା। ରାଜନ୍, ଲୁମ୍ପକ ବହୁତ ଫଳ ନେଇ ବିଶ୍ରାମ ସ୍ଥଳକୁ ଆସି ପହଞ୍ଚିଲା ବେଳକୁ ସୂର୍ଯ୍ୟାସ୍ତ ହୋଇ ସାରିଥିଲା। ତାପରେ ସେ ଏହି ଅଶ୍ୱତ୍ଥ ଗଛ ମୂଳରେ ଅନେକଗୁଡ଼ିଏ ଫଳ ନିବେଦନ କରି କହିଲା, ଏହି ଫଳ ଦ୍ୱାରା ଲକ୍ଷ୍ମୀପତି ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତୁ। ଏହା କହି ଲୁମ୍ପକ ସାରା ରାତି ଶୋଇଲା ନାହିଁ। ଏହି ପ୍ରକାର ଅନାୟାସରେ ତାର ଏହି ବ୍ରତ ପାଳନ ହୋଇଗଲା। ଏହି ସମୟରେ ହଠାତ୍ ଆକାଶବାଣୀ ହେଲା, ରାଜକୁମାର, ତୁମେ ସଫଳା ଏକାଦଶୀର ପ୍ରସାଦରୁ ରାଜ୍ୟ ଓ ପୁତ୍ର ପ୍ରାପ୍ତ କରିବ। ଅତି ଉତ୍ତମ କହି ସେ ବରଦାନ ସ୍ୱୀକାର କଲା। ଏହାପରେ ସେ ଦିବ୍ୟରୂପ ଧାରଣ କଲା। ସେହିଦିନଠାରୁ ତାର ଉତ୍ତମ ବୁଦ୍ଧି ଭଗବାନ ବିଷ୍ଣୁଙ୍କର ଭଜନରେ ଲାଗିଗଲା। ଦିବ୍ୟ ଆଭୂଷଣରେ ସୁଶୋଭିତ ହୋଇ ସେ ନିଷ୍କଣ୍ଟକ ରାଜ୍ୟପ୍ରାପ୍ତ କଲା ଓ 15 ବର୍ଷ ପର୍ଯ୍ୟନ୍ତ ସେ ରାଜ୍ୟ ଶାସନ କଲା। ତାକୁ ମନୋଜ୍ଞ ନାମକ ପୁତ୍ରପ୍ରାପ୍ତ ହେଲା। ପୁତ୍ର ବଡ଼ ହେବାପରେ ସେ ରାଜ୍ୟର ମୋହ ମମତା ତ୍ୟାଗ କରି ପୁତ୍ର ହାତରେ ରାଜ୍ୟ ଭାର ଦେଇ ଭଗବାନ ଶ୍ରୀହରିଙ୍କର ଆରାଧନା କରି ସେହି ପରମଧାମକୁ ଯାତ୍ରା କଲା, ଯେଉଁଠାରେ ଶୋକର ଚିହ୍ନବର୍ଣ୍ଣ ନଥାଏ। ରାଜନ୍! ଏହି ପ୍ରକାର ଯିଏ ସଫଳା ଏକାଦଶୀର ବ୍ରତ କରେ, ସେ ଏହି ଲୋକରେ ସୁଖ ଭୋଗ କରି ମରିବା ପରେ ମଧ୍ୟ ମୋକ୍ଷ ପ୍ରାପ୍ତ ହୁଏ। ଯିଏ ସଫଳା ଏକାଦଶୀ ବ୍ରତ ପାଳନ କରେ, ସଂସାରରେ ସେ ମନୁଷ୍ୟ ଧନ୍ୟ, ତା'ର ଜୀବନ ସଫଳ। ମହାରାଜା! ଏହାର ମହିମା ପଠନ, ଶ୍ରବଣ ତଥା ତଦନୁସାରେ ଆଚରଣ କରିବା ଦ୍ୱାରା ମନୁଷ୍ୟ ରାଜସୂୟ ଯଜ୍ଞର ଫଳପ୍ରାପ୍ତ ହେଲା। ଏକାଦଶୀ କଥା ସମାପ୍ତ ହେଲା। ହରି ଓଁ ତତ୍ସତ୍।